ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଆପଣମାନେ ଦେଖିଥିବେ ଦୁଇ ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୁଲବାଣୀ ଗସ୍ତରେ ଆସି ସେ ନବୀନ ପଟ୍ଟନାୟକଙ୍କୁ କହିଲେ ଯେ ବିନା କାଗଜରେ ସେ ପ୍ରତ୍ୟେକ ଜିଲ୍ଲା ବାବୁଙ୍କୁ କାହିଁ ଖଡେ କରିଦିଜିଏ ଆର୍ ଉନକୋ ବିନା କାଗଜ ଲିଏ ଉନକୋ କହିଏ ଯେ ଆପ ଓଡ଼ିଶାକେ ଜିଲ୍ଲକେ ନାମ ବୋଲିଏ ଆର୍ ଜିଲ୍ଲକେ କ୍ୟାପିଟାଲକେ ନାମ ବୋଲିଏ। ତାଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଯେ ଗୋଟିଏ ରାଜ୍ୟରେ କେତୋଟି କ୍ୟାପିଟାଲ ଥାଏ, ଗୋଟିଏ ନା ଦଶଟା ନା ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କ୍ୟାପିଟାଲ ଥାଏ? ପ୍ରଥମେ ସେ ଆଗ ଟିକେ ପାଠ ପଢ଼ିକି ଆସନ୍ତୁ, ବୋଧ ହୁଏ ଭ୍ରମ ଘଟିଛି, କିଛି ଭୋଟ ପାଇବା ଆଶାରେ କିଛି ସିଟ୍ ନେବା ଆଶାରେ ଭ୍ରମ ଘଟିଛି, ପ୍ରଥମେ ତାକୁ ଚେକଅପ୍ କରନ୍ତୁ। ଆଉ ଗୋଟେ କଥା କହିବି, ଏହା କେବଳ ମାନେ ମିଛ ପ୍ରତିଶ୍ରୁତି କେବଳ ସବୁବେଳେ ଆମର ନରେନ୍ଦ୍ର ମୋଦିଙ୍କର, ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ଠିକ୍ ଲୋକକୁ ଭୋଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।